ବ୍ରହ୍ମପୁରରେ ବିରଳ ବିବାହ। ଜଣେ ଏଚ୍ଆଇଭି ସଂକ୍ରମିତଙ୍କ ହାତ ଧରିଲେ ଆଉ ଜଣେ ସଂକ୍ରମିତ। ନବଦମ୍ପତିଙ୍କୁ ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ। ମନ ସହ ମିଶିଲା ମନ, ଆଉ ଶେଷରେ ବିବାହ ନିଷ୍ପତ୍ତି। ଆମେ କହୁଛୁ ଏଚ୍ଆଇଭି ସହ ଲଢ଼ୁଥିବା ଏହି ଦମ୍ପତିଙ୍କ କଥା। ଉଭୟ ଏଚ୍ଆଇଭି ଆକ୍ରାନ୍ତ, କିନ୍ତୁ ଏହାକୁ ପଛ କରି ନୂଆ ଜୀବନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ ଉଭୟ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ କେୟାର ହୋମ୍ରେ ଅନୁଷ୍ଠିତ ହୋଇଛି ଏହି ନିଆରା ବିବାହ। ଦୁହିଁଙ୍କର ପରିବାର ନାହାନ୍ତି, ଏପରିକି ଦୁହେଁ ଏଚ୍ଆଇଭି ଆକ୍ରାନ୍ତ ହୋଇ ଚାକିରି ମଧ୍ୟ କରୁଛନ୍ତି। ପଦ୍ମା ଆଉ ରବୀନ୍ଦ୍ର ଏ ଦୁଇଜଣ ଏବେ ଏଠି ଶିକ୍ଷା ଓ ତାଲିମ ପାଇକେ ହାଇଦ୍ରାବାଦରେ ଚାକିରି ନେଇ କରୁଛନ୍ତି। ଆଉ ସେ ଡିସିଜନ ନେଇଛନ୍ତି କି ନିଜ ମାନେ ବାହାଘର କରିକେ ନ୍ୟୁ ଲାଇଫ ଆରମ୍ଭ କରିବା ପାଇଁ। ତ ଏ ସମସ୍ତେ ଶ୍ରଦ୍ଧା ସଞ୍ଜୀବନୀ ପରିବାର ନିଷ୍ପତ୍ତି ନେଲେ କି ତାଙ୍କର ବାହାଘର ଏଠି ଆୟୋଜିତ ହେବ। ଆଉ ଏକ ଗୋଟେ ପରିବାର ହିସାବରେ ତା ସବୁ ବାହାଘର ସମ୍ପନ୍ନ କରିବେ। ତ ସେଇ ହିସାବରେ ହେଇଛି। ଆଉ ବହୁତ ଆନନ୍ଦର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ସ୍ୱୟଂ ଭିସି ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ନବଦମ୍ପତିଙ୍କୁ ଶୁଭାଶୁଭ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଏହି ବିବାହ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କନ୍ୟା ପିତା ସାଜି କନ୍ୟାଦାନ କରିଛନ୍ତି। ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବିବାହରେ ଯୋଗ ଦେଇଥିଲେ। ମାନେ ଏଠି ଏଠି ଆମେ ପିଲାଦିନୁ ପଢ଼ିଛୁ, ଏଠି ଏଠୁ ଟ୍ରେନିଂ ନେଇକିରି ହାଇଦ୍ରାବାଦ ଯାଇ କାମ କରିକି ଆସୁଥିଲୁ। ଏବେ ବାହାଘର ହେଲା, ଆମର ଥିଲା ଆଗରୁ ଏଠି ଏକା ପିଲାଦିନେ ପଢ଼ାପଢ଼ି, ଏଠି ଏକା ପଢ଼ାପଢ଼ି ସବୁ କରୁଥିଲୁ। ମୁଖ୍ୟମନ୍ତ୍ରୀ କହିଲେ ଆସିକିରି ମିଶିବାକୁ, ଆମେ ସାମ୍ନା ଟିକେ ମିଶିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ଖୁସି ଅଛି, ନବୀନ ପଟ୍ଟନାୟକ ସାଙ୍ଗରେ କଥା ହେବି, ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ଯଦି ଡାକିଛନ୍ତି ଆମେ ଯାଇକି ଦେଖା କରିକି ଆସିବୁ। ଏଚ୍ଆଇଭି ଆକ୍ରାନ୍ତ ଦମ୍ପତିଙ୍କ ବିବାହକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଭିନ୍ନ ମହଲରୁ ଏହି ବିବାହକୁ ସ୍ୱାଗତ କରାଯାଇଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।